ପିଲାମାନେ, ଚାଲ ଆଜି ଷ୍ଟାର୍ଟ କରିବା କାଲିର କୋଶ୍ଚେନ୍, ଯାହାକି ଥିଲା ଏଜୁକେସନ୍। ତୁମମାନଙ୍କର ଏକ୍ଜାମ୍ ଆଜି ସେଟ୍ ଏ କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, MCQ। ଠିକ୍ ଅଛି, ଚାଲ ନଜର ପକାଇବା କୋଶ୍ଚେନ୍ ଉପରେ। ଗ୍ରୁପ୍ ଏ କ ବିଭାଗର କୋଶ୍ଚିନ୍ ଦେଖିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଦାର୍ଶନିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା ସୁପାରିଶ କରିଛନ୍ତି? କ'ଣ ଅଛି କହିଲା, ନିମ୍ନୋକ୍ତ କେଉଁ ଦାର୍ଶନିକ ଶିକ୍ଷାରେ ଆତ୍ମନିର୍ଭରଶୀଳତା ସୁପାରିଶ କରିଛନ୍ତି? କେଉଁ ଦାର୍ଶନିକ ଜଣକ ଆତ୍ମନିର୍ଭରଶୀଳ, ନିଜେ ନିଜେ ରୋଜଗାରକ୍ଷମ ହେଇପାରିବ, ଅନ୍ୟ ଉପରେ ନିର୍ଭର କରିବ ନାହିଁ, ଯାହା ହେଇଥିଲା କି ଆମର ମୌଳିକ ଶିକ୍ଷା ମାଧ୍ୟମରେ। ମୌଳିକ ଶିକ୍ଷା କିଏ ଆରମ୍ଭ କରିଥିଲେ? ଗାନ୍ଧୀ ଆରମ୍ଭ କରିଥିଲେ। ତା ମାନେ ଅପସନ୍ ଆଇଟା ଆମର ହେଇଯିବ କ'ଣ କରେକ୍ଟ ଆନ୍ସର, ଯାହା ଅଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତ୍ୟକ୍ଷ ଭାବେ ନିମ୍ନଲିଖିତ କେଉଁଟିକୁ ସୁପାରିଶ କରିନାହାନ୍ତି? କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ କ'ଣ କରିଛନ୍ତି? ମ୍ୟାନ୍ ମେକିଂ ଏଜୁକେସନ୍, ମଣିଷ ଗଢ଼ିବା ପାଇଁ ଶିକ୍ଷା ତିଆରି କରିଛନ୍ତି ସିଏ। ତାପରେ ସମାଜ ସେବା ପାଇଁ ଶିକ୍ଷା ତିଆରି କରିଛନ୍ତି, କରିନାହାନ୍ତି ସେ ପଚାରିଛି। ଚରିତ୍ର ଗଠନ ପାଇଁ ଶିକ୍ଷା, ଚରିତ୍ର ଗଠନକୁ ବି ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି। କିଏ? ଗୋପବନ୍ଧୁ। ତାହେଲେ ବଞ୍ଚି ଯାଉଛି କେଉଁ ନମ୍ବରଟା ଆମର? ଅପସନ୍ ଥାର୍ଡ଼ ଅପସନ୍ଟା ହେଲା ଟ୍ରିପଲ୍ I, ଯାହା ଅଛି ସୃଜନଶୀଳ ଗୁଣର ପରିପ୍ରକାଶ ପାଇଁ ଶିକ୍ଷା ହେଲା। ଟ୍ରିପଲ୍ I ହେଉଛି କରେକ୍ଟ ଆନ୍ସର। କାହାର? ବି ନମ୍ବରର। ଚାଲ ନେକ୍ସଟ ଦେଖିବା। ସି ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଦାର୍ଶନିକ କହିଥିଲେ ଶିକ୍ଷା, ନିମ୍ନୋକ୍ତ କେଉଁ ଦାର୍ଶନିକ କହିଥିଲେ କିଛି ଶିକ୍ଷାଦାନ କରାଯାଇ ପାରିବ ନାହିଁ? ବୁଝ, ସିଏ କହିଛି, ନିମ୍ନୋକ୍ତ କେଉଁ ଦାର୍ଶନିକ କହିଥିଲେ କିଛି ଶିକ୍ଷାଦାନ କରାଯାଇ ପାରିବ ନାହିଁ? କିଏ କହିଛନ୍ତି? ଆ ଦେହରୁ ଆମର ସଠିକ ଉତ୍ତରଟି ହେବ ଶ୍ରୀ ଅରବିନ୍ଦ। ଠିକ ଅଛି, ଏଇ ଶ୍ରୀ ଅରବିନ୍ଦ ହେଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଡି ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସରଟି କ'ଣ ହେବ? ସେ କହିଲା, ନିମ୍ନୋକ୍ତ କେଉଁ ପୁସ୍ତକରେ ରୁଷୋ ତାଙ୍କର ଶିକ୍ଷା ଦର୍ଶନର ରୂପଲେଖ ପ୍ରଦାନ କରିଥିଲେ? ଆମେ ବାର ବାର କ୍ଲାସରେ କ୍ୱେଶ୍ଚିନ୍କୁ ଆଲୋଚନା କରିଛେ। ନିମ୍ନୋକ୍ତ କେଉଁ ପୁସ୍ତକରେ ରୁଷୋ ତାଙ୍କର ଶିକ୍ଷା ଦର୍ଶନର ରୂପଲେଖ ପ୍ରଦାନ କରିଛନ୍ତି? ସଠିକ ଉତ୍ତରଟି କ'ଣ ହେବ? 2 ନମ୍ବର, ଆମର ସେକେଣ୍ଡ ଅପସନ୍ଟି ଏମିଲ। ଠିକ୍ ଅଛି, correct answer. Next E number question ଉପରେ ନଜର ପକାଇବା। କହିଲେ, ଜନ୍ ଡୁଇ ନିମ୍ନଲିଖିତ କେଉଁ ଶିକ୍ଷା ପ୍ରଣାଳୀକୁ ପ୍ରାଧାନ୍ୟ ଦେଇଛନ୍ତି? କେଉଁ ଶିକ୍ଷା ପ୍ରଣାଳୀକୁ ସେ ପ୍ରାଧାନ୍ୟ ଦେଇଛନ୍ତି? ଜନ୍ ଡୁଇ କେଉଁ ଶିକ୍ଷା ପ୍ରଣାଳୀକୁ ପ୍ରାଧାନ୍ୟ ଦେଇଛନ୍ତି? ଅପସନ୍ ଆଇଟା ହେବ, ଯେଉଁଟା ଅଛି ଆମର କ'ଣ? Learning by doing. Learning by doing, learning by ଡୁଇଙ୍ଗକୁ କିଏ, ଯାହା ଥିଲା କର୍ମ ମାଧ୍ୟମରେ ଶିକ୍ଷା, ୟାକୁ କିଏ ପ୍ରୋତ୍ସାହନ ଦେଇଥିଲେ, ପ୍ରାଧାନ୍ୟ ଦେଇଥିଲେ? ଜନ୍ ଡୁଇ। ଠିକ୍ ଅଛି, ଏବେ ଦେଖିବା ଏଫ୍ ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର କ'ଣ ଅଛି। ଏଫ୍ ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ପ୍ରଯତ୍ନ ଏବଂ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? କିଏ? ଆଇଭିଟା ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି, ଏଫ୍ ନମ୍ବରର କରେକ୍ଟ ଆନ୍ସର କ'ଣ? ଏଫ୍ କ'ଣ? EL ଥର୍ଣ୍ଡାଇକ୍। ଠିକ୍ ଅଛି, ମନେ ପଡ଼ୁଛି? ଏବେ ଦେଖିବା ଏପରି ଜି ନମ୍ବର ଅଛି କ'ଣ? ଆଲବର୍ଟ ବାନ୍ଦୁରା ନିମ୍ନଲିଖିତ କେଉଁ ତତ୍ତ୍ୱ ସହିତ ଜଡ଼ିତ ଅଟନ୍ତି? କେଉଁ ନମ୍ବରର? ଜି ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଯାହା ଥିଲା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ତତ୍ତ୍ୱ। ଠିକ୍ ଅଛି, କେଉଁଟା ଅଛି? ଯାହା ରହିଲା ଆମର ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ତତ୍ତ୍ୱ ହେଲା। ଠିକ୍ ଅଛି, ଦେଖିବା ଏଚ୍ ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି। ଏଚ୍ ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଥର୍ଣ୍ଡାଇକଙ୍କର ଅଭ୍ୟାସ ନିୟମକୁ ଦର୍ଶାଏ? ତାଙ୍କର ଅଭ୍ୟାସ ନିୟମକୁ ଦର୍ଶାଏ କେଉଁ ଉକ୍ତିଟି? ଦେଖିବା ପ୍ରଥମ ଉକ୍ତି। ପ୍ରଥମ ଅପସନ୍ କ'ଣ ଅଛି? ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ପ୍ରସ୍ତୁତି ହେଲେ ହିଁ ଅଧିକ ଶିକ୍ଷାଦାନ କରେ। ଏଇଟା ତ କେବେ ବି ହେବ ନାହିଁ। ସେକେଣ୍ଡ ଅପସନ୍ ଅଛି କ'ଣ? ଶିକ୍ଷାର୍ଥୀ ଯଦି ପୁରସ୍କୃତ ହୁଏ, ତେବେ ସେ ଅଧିକ ଶିକ୍ଷା ଲାଭ କରିବ। ଏଇଟା ତ କେବେ ହେବ ନାହିଁ। Third option. ଥାର୍ଡ଼ ଅପସନ୍ କ'ଣ ଅଛି? କୌଣସି କାର୍ଯ୍ୟ ଯେତେ ଅଧିକ ପୁନରାବୃତ୍ତି ହେବ, ସେତେ ଅଧିକ ଏହା ଅବଧାରଣାରେ ସହାୟକ ହେବ। ତା ମାନେ ଆମେ କ'ଣ ଜାଣିଲେ? ଏଚ୍ ନମ୍ବରର ଥାର୍ଡ଼ ଟ୍ରିପଲ୍ I ଆନ୍ସର୍ଟି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଚ୍ ପରେ କ'ଣ ଯିବା? ଏବେ I କୋଶ୍ଚିନ୍ରେ ନଜର ପକାଇବା। I number କୋଶ୍ଚିନ୍ରେ କ'ଣ ଅଛି? ଏକ ସଂରଚନାତ୍ମକ ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କୁ କ'ଣ ବିବେଚନା କରାଯାଏ? ଅପସନ୍ ରହିଲା କ'ଣ? ଚାରିଟି ଅପସନ୍ ରହିଛି। ଆଇର ସଠିକ୍ ଆନ୍ସର୍ଟି କ'ଣ ହେବ? କହିଲା, ଏକ ସଂରଚନାତ୍ମକ ଶ୍ରେଣୀଗୃହରେ ଶିକ୍ଷାର୍ଥୀକୁ କ'ଣ ବିବେଚନା କରାଯାଏ? କ'ଣ ବିବେଚନା କରାଯାଏ? I number ସଠିକ୍ ଉତ୍ତର ହେଉଛି ଜ୍ଞାନସ୍ରଷ୍ଟା। କ'ଣ? ଜ୍ଞାନସ୍ରଷ୍ଟା। ହେଲା। ଏଚ୍ ନମ୍ବର କୋଶ୍ଚିନ୍ ଦେଖିବା। ଏଚ୍ ନମ୍ବର, ସରି, ଆମର I ପରେ ଜେ କୋଶ୍ଚିନ୍। ଜେ କୋଶ୍ଚିନ୍ ଦେଖିବା। ଶିକ୍ଷଣ ଉଦ୍ଦେଶ୍ୟରେ ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ନିମ୍ନଲିଖିତ କେଉଁଟି ଏକ କୌଶଳ ନୁହେଁ? ଆଇର ଅଛି ଦତ୍ତ କାର୍ଯ୍ୟରେ ବିଭିନ୍ନ ବିକଳ୍ପ ପ୍ରଦାନ କରିବା। ଡବଲ୍ I, ପୁରସ୍କାର ପ୍ରଦାନ ପାଇଁ ଉତ୍ସାହିତ କରିବା। ଥାର୍ଡ଼ରେ ଅଛି ଶିକ୍ଷଣରେ ବ୍ୟକ୍ତିର ତାରତମ୍ୟକୁ ଅଣଦେଖା କରିବା। ଆଇଭିରେ ବାରମ୍ବାର ପ୍ରତିଶ୍ରୁତି ପ୍ରଦାନ କରିବା। ତା ମାନେ ଏଠି ହେଉଛି ଆମର ଥାର୍ଡ଼ ଅପସନ୍ଟା ହେବ କରେକ୍ଟ ଆନ୍ସର୍। ଶିକ୍ଷଣରେ ବ୍ୟକ୍ତି ତାରତମ୍ୟକୁ ଅଣଦେଖା କରିବା। ବୁଝି ହେଉଛି? କେ ନମ୍ବର କୋଶ୍ଚିନ୍ କ'ଣ ଅଛି? ଭାରତୀୟ ସମ୍ବିଧାନ, କହିଲା, ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଧାରାଟି ବର୍ତ୍ତମାନ ପ୍ରାଥମିକ କ୍ଷେତ୍ରରେ ସାର୍ବଜନୀକରଣ ସହିତ ଜଡ଼ିତ? କେଉଁ ଧାରା? କେର ଏ ବାରମ୍ବାର ଏ କୋଶ୍ଚିନ୍ଟାକୁ ଆମେ ଆଲୋଚନା କରିଛେ କ୍ଲାସ୍ରେ। କେଉଁ ଆନ୍ସର୍ଟା ଠିକ୍ ହେବ? ଆମର ଆର୍ଟିକିଲ୍ 21A, 21A ଧାରା। ଏଇଟା ହେଉଛି ଡବଲ୍ ଆଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, 21 ଧାରା ହେବନି, 21A ଧାରା। କେ ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡବଲ୍ ଆଇଟା। ଠିକ୍ ଅଛି, ଏଲ୍ କୋଶ୍ଚିନ୍ ଦେଖିବା। ଜାତୀୟ ସଂହତି ଦିବସ କେଉଁ ଦିନରେ ପାଳନ କରାଯାଏ? କେଉଁ ଦିନରେ? 19 ନଭେମ୍ବର। ଆର ଡବଲ୍ ଆଇଟା ହେଉଛି କରେକ୍ଟ ଆନ୍ସର୍, 19 ନଭେମ୍ବର। ଠିକ୍ ଅଛି, ଏମ୍ କୋଶ୍ଚିନ୍। ନିମ୍ନୋକ୍ତ କେଉଁଟି ପରିବେଶ ଶିକ୍ଷାର ଅଂଶ ବିଶେଷ ନୁହେଁ? ଅପସନ୍ କ'ଣ କ'ଣ ରହିଛି? ପରିବେଶର ଅବକ୍ଷୟ, ଜୈବିକ ବିବିଧତାର ହାନି, ଜଳବାୟୁ ପରିବର୍ତ୍ତନର ଏହା। ତାମାନେ ତିନିଟା ଯାକ ରହୁଛି। କେଉଁଟା କ'ଣ ଅଂଶ ବିଶେଷ ନୁହେଁ? ଆର୍ଥିକ ସଶକ୍ତିକରଣ। ତାମାନେ ଫୋର୍ ଅପସନ୍ଟା ହିଁ ଠିକ୍। ସରି, ହଁ, ଫୋର୍ ଅପସନ୍ଟା ହିଁ ଠିକ୍ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଯିବା ନେକ୍ସଟ। ଏନ୍ କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଶିକ୍ଷା ସ୍ତମ୍ଭ ମଧ୍ୟରୁ କେଉଁଟି ଭାରତୀୟ ମୂଲ୍ୟବୋଧ, ଯୋଉଟାକୁ କୁହନ୍ତି କ'ଣ, ବସୁଧୈବ କୁଟୁମ୍ବକମକୁ ସୂଚିତ କରେ? ଏଇଟା ଏନ୍ ନମ୍ବର କୋଶ୍ଚିନ୍। ଚାରିଟା ଅପସନ୍ ଦେଇଛି, ଏନ୍ ର ଚାରିଟା ଅପସନ୍ ଦେଇଛି। ଦେଖିବା କ'ଣ ସୂଚିତ କରେ କହିଛି। ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ବିକଶିତ ହେବା ପାଇଁ ଶିକ୍ଷଣ, ଏକତ୍ର ସହାବସ୍ଥାନ ପାଇଁ। ବସୁଧୈବ କୁଟୁମ୍ବକମ୍ କୋଶ୍ଚିନ୍ଟାକୁ ବୁଝିବ। ବସୁଧୈବ କୁଟୁମ୍ବକମ୍ ସେମାନେ ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ। ତାମାନେ ଆଇଭିଟା ହିଁ ଆମର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ଏବେ ଯିବା ନେକ୍ସଟ। ନେକ୍ସଟ କୋଶ୍ଚିନ୍ ଅଛି, ମାନବାଧିକାର ଦିବସ କେଉଁ ଦିନରେ ପାଳନ କରାଯାଏ? ମାନବାଧିକାର ଦିବସ କେବେ ପାଳନ କରାଯାଏ? ଓ ନମ୍ବର କୋଶ୍ଚିନ୍, ଡିସେମ୍ବର 10 ତାରିଖ। ଠିକ୍ ଅଛି, ଡିସେମ୍ବର 10 ତାରିଖ। ପି କୋଶ୍ଚିନ୍ ଦେଖିବା କ'ଣ ଅଛି। ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପ୍ରବଣତାର ଏକ ସ୍ଥିର ମାପ ଅଟେ? କେଉଁଟା? କେଉଁ ଅପସନ୍ଟା? ଏଇଠି ଟିକେ ଓଡ଼ିଆରେ ଟିକେ ଗଣ୍ଡଗୋଳିଆ ହେଇଛି, ଟିକେ ଦେଖିବ। ଆମର ମାଧ୍ୟ ମା ଲେଖିଛି, ଏଇଟା ମାଧ୍ୟ ହବ। ମାଧ୍ୟ ହିଁ କରେକ୍ଟ ଆନ୍ସର୍, I ନମ୍ବରଟା। ଠିକ୍ ଅଛି, ଆଇଟା ହିଁ କରେକ୍ଟ ଆନ୍ସର୍। କେଉଁ ନମ୍ବର ଦେଖିବା କ'ଣ କହିଛି। ଏକ ବିତରଣରେ ଯେତେବେଳେ ଉଚ୍ଚ ଲବ୍ଧାଙ୍କ ମାନେ ଥାଏ, ମାନେ ସେ କହିବା କଥା କି ଉଚ୍ଚ ଲବ୍ଧାଙ୍କ ମାନ ଥାଏ, ସେତେବେଳେ ନିମ୍ନୋକ୍ତ କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକୁ ବ୍ୟବହୃତ ହୋଇଥାଏ? କେଉଁ ନମ୍ବର? କେଉଁ ନମ୍ବର ସଠିକ୍ ଆନ୍ସର୍ଟା କ'ଣ ହେବ? ମିଡ଼ିଆନ୍ କାହିଁକି ନା, ତାମାନେ ଆମର ଡବଲ୍ ଆଇଟା ହିଁ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆର ନମ୍ବର କୋଶ୍ଚିନ୍ ନଜର ପକେଇବା। ଆର କ'ଣ ଅଛି? କହିଲା, ନିମ୍ନରେ ପ୍ରଦତ୍ତ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ? ଆର ମାଧ୍ୟମାନ କେତେ ହେବ? ଆର ନମ୍ବରର କରେକ୍ଟ ଅପସନ୍ଟି ହେବ ଆମର 15, ଆଇଭି। ଆଇଭିଟା ହିଁ କରେକ୍ଟ ଆନ୍ସର। ଠିକ୍ ଅଛି। ଆର ପରେ ଏସ୍ ନମ୍ବରଟା ଆଲୋଚନା କରିବା। ଏସ୍, ଶିକ୍ଷାଦାନ ଓ ଶିକ୍ଷଣ କେଉଁ ନିମ୍ନୋକ୍ତ, ସେ କହିବା କଥା କି ଶିକ୍ଷାଦାନ ଓ ଶିକ୍ଷଣ ପାଇଁ ନିମ୍ନୋକ୍ତ କେଉଁଟିକୁ ରୁଷୋ ସୁପାରିଶ କରିଛନ୍ତି? ଏସ୍ ନମ୍ବରର ସଠିକ୍ ଆନ୍ସରଟି କ'ଣ ହେବ? ଆମର ଅପସନ୍ ଗୁଡ଼ିକ କ'ଣ ଅଛି? ଶିକ୍ଷକ, ଆମର କୋଶ୍ଚିନ୍ କହିଲା, ଶିକ୍ଷାଦାନ ଓ ଶିକ୍ଷଣ ପାଇଁ ନିମ୍ନୋକ୍ତ କେଉଁଟିକୁ ରୁଷୋ ସୁପାରିଶ କରିଛନ୍ତି? ଏସ୍ ନମ୍ବର ଆମର ଏଇଟା ହେଉଛି ଫୋର୍ ଅପସନ୍ ବା ଆଇଭି ଅପସନ୍ଟା ଠିକ୍ ଅପସନ୍ ଆନ୍ସର୍ ହେବ। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀଙ୍କୁ ସ୍ୱାଧୀନତା ପ୍ରଦାନ କରିବା ହେଲା। ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଟି କୋଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ଶିକ୍ଷା ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କର ସୁପାରିଶ ନୁହେଁ, ସୁପାରିଶ କରିନାହାନ୍ତି? ସେ କହିବା କଥା, ଯେତେ ସବୁ ଅପସନ୍ ଦିଆହେଇଛି, କେଉଁ ଅପସନ୍ ମଧ୍ୟରୁ, ଶିକ୍ଷା ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀ ସୁପାରିଶ କରିନାହାନ୍ତି? ହେଲା, ଗୋଟେ ଅଛି ଧର୍ମ, ସରି, ଧନ୍ଦା କୈନ୍ଦ୍ରିକ ଶିକ୍ଷା କରିଛନ୍ତି। ଧନ୍ଦା କୈନ୍ଦ୍ରିକ ଶିକ୍ଷା ମୌଳିକ ଶିକ୍ଷାର ଅନ୍ୟ ନାମ। ମାତୃଭାଷା ମାଧ୍ୟମରେ ଶିକ୍ଷା କରିଛନ୍ତି। ବ୍ୟକ୍ତିର ପ୍ରାଣିକ ବିକାଶ ପାଇଁ ଶିକ୍ଷା। 7 ବର୍ଷ ପାଇଁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା। ଏଇଟା ବି ହେଇଛି। ତାମାନେ ବଞ୍ଚିଯାଇଛି କିଏ? Third option. ତାମାନେ ଆମର ଥାର୍ଡ ଟ୍ରିପଲ୍ ଆଇଟା ହିଁ କରେକ୍ଟ ଆନ୍ସର ଟିର। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ବାକି ଥିବା କୋଶ୍ଚିନ୍କୁ, ଗ୍ରୁପ୍ ଆମର ରହିଲା ବି, ସି, ଡି, ଆଉ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।